ହେଉଛନ୍ତି ଏ ଗ୍ରାମର ରମେଶ ପଣ୍ଡା, କିନ୍ତୁ ଲୋକେ ଜାଣନ୍ତି ଚିତାଗଡ଼ା ବ୍ରାହ୍ମଣ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଓ ମେଘଟା ବୋଧେ ହବ ବୋଧେ। ଓହୋ, ଭଗିଆଟା କୁଆଡେ ଗଲା କେଜାଣି, ଘରେ ବି ନାହିଁ। ଭାବୁଛି ମନ୍ଦିର ଥିବ ବୋଧେ। ହଁ, ଅଛି ବୋଧେ ମନ୍ଦିରରେ। ହଁ, ଭଗିଆ, ଏ ଭଗିଆ, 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 ଏ ଭଗିଆ, ଭଗିଆ, ଆରେ ତୁ ଏଇଠି ଅଛୁ? ତତେ ମୁଁ କେତେବେଳେ ଯାଏଁ ଖୋଜୁଛି। ଓହୋ, ହେ ମା, ଆସ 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 ବାବା, ଆସ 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 ଆସ। ଆଉ ଇଏ ହେଉଛନ୍ତି ତାଙ୍କ ଆସିଷ୍ଟାଣ୍ଟ ଭଗିଆ ପଣ୍ଡା, କିନ୍ତୁ ଲୋକେ ଜାଣନ୍ତି ଭଗିଆ ଟାଉଟର ପଣ୍ଡା। ହେଲେ ଏ ଦୁଇ ଜଣ ପଣ୍ଡା ଏ ଗାଁରେ ଲୋକକୁ କରୁଛନ୍ତି ନଣ୍ଡା ନା ଓଳିକି। ହଁ, ଓଳିକି ଓଳିକି। ଆଉ ଭଲ ଅଛି ବାବା? ଭଲ ଅଛି ଆଜ୍ଞା। ହଁ। ତମ ଦୟାରୁ ଆଉ। ହଁ। ଆଉ ପୁରୀ ଆଡୁ ପଳେଇ ଆସିଲେଣି? ହଁ, ପୁରୀରୁ ପଳେଇ ଆସିଲି। କେତେବେଳେ ଆସିଲେ? ମୁଁ ଗତକାଲି ରାତିରେ ହିଁ ଆସିଛି ବା। କଣ କାମ ଥିଲା ନା କଣ? ଆରେ ନାହିଁ ରେ, ସେପଟେ ତ ସୁନା ଗହଣା ସବୁ ଚାଲିଛି। କଣ ଜାଣୁଛୁ, ନ୍ୟୁଜ ଫ୍ୟୁଜ ଦେଖିଥିବୁ ବୋଧେ। ହଁ। ହଁ, ସେ ଭଣ୍ଡାର ସବୁ ତ ଖୋଲା, ରତ୍ନ ଭଣ୍ଡାର ଆମର ଖୋଲା ହେଲା, ପଣତି ଫଣତି ଚାଲିଛି। ଏସବୁ ଲୋକମାନେ ମଧ୍ୟ ସେଠି ବହୁତ ଚାଲାକ ହେଇଗଲାଣି। ବେପାର ଟିକେ ଡାଉନ ଅଛି। ଭାବିଲି ଗାଁରେ ଟିକେ ଯିବା, ସୀତାଗଡ଼ା ଟିକେ କାମ ଆରମ୍ଭ କରିବା। ହଁ, ତୁ ରଘୁନାଥ ମନ୍ଦିର କେବେ ଆସିଲୁ? ଏ 3-4 ଦିନ ହେଲା ଆଜ୍ଞା ଆସିନି। ହଁ, ଆଉ କଣ ହେଇଛି କଣ? ପିଲା ହେଇଗଲା ଆଜ୍ଞା। ପିଲା ହେଇଗଲା? ଆଜ୍ଞା। ଛୋଟ ପିଲା ନା ବଡ ପିଲା? ଏମିତି ଆଜ୍ଞା, ଗୋଟେ ଜାତକ କାଢିଥିଲି, ମୁଁ ଟାଉଟର ମାରିକି କହିବି। ହଁ, ଗଲା, ମୁଁ ଜାଣିଛି। ତୁ କହିଥିବୁ ତମ 7 ଜଣ ମୋର ସାଥି ହବ, କହିଥିବୁ ନାଇଁ? ତାପରେ ତୁ କହିଥିବୁ ତମେ ଜନ୍ମ ଜନ୍ମାନ୍ତର ସାଥି ହବ। ବିବାହର ମାସେ ଜାଣିଛୁ, ଶଳା ବାଡିଆ ବାଡି ହେଇଯାଇଛି, ହଁ କି ନାଇଁ? ଆଜ୍ଞା। ହଁ, ଗଲା ଆଉ। ମୁଁ ଜାଣିଛି ରେ। ଶୁଣେ, ତୁ ଆସିକି ମୋଠୁ ଟିକେ ଟ୍ରେନିଂ ଦରକାର। ଆଜ୍ଞା। ତୁ ଟ୍ରେନିଂ ଟିକେ ମୋଠୁ ନବୁ, ବୁଝିଲୁ ନା ନାଇଁ? ଆଜ୍ଞା। ଆଉ ଏବେ ତ ଜାଣୁଛୁ ମୁଁ ଗାଁକୁ ଆସିଗଲେଣି। ଆଜ୍ଞା। ଏବେ ତ ଗାଁରେ ଖାଲି ହାତ ପକେଇବା ସମସ୍ତଙ୍କ ମୁଣ୍ଡରେ, ବେପାର ଘାଇଁ ଘାଇଁ କରିବା। ଆଜ୍ଞା, ଆପଣ ଆଶୀର୍ବାଦରେ ଆଜ୍ଞା। ହଁ, ମୁଁ ଆସିବ ତମର ଅଛି। ଆଉ ମୁଁ ଯାଉଛି। ଆଜ୍ଞା। ଘରକୁ ପଳଉଛି। ଆଉ ପାନ ଫାନ କଣ ଧରିଛୁ କି? ଆଜ୍ଞା। ସେ ପାନ ଫାନ କେମିତି ମୁଁ ତଳେ ମାରିକି ରଖୁଛି ନାଇଁ? ଆଜ୍ଞା, ରଖୁଛି ଆଜ୍ଞା। ହଁ, ହଉ, ମୁଁ ଯାଉଛି। ଆଉ ଟିକେ ଦେଖିବା କୋଉଠି ହେଲା। ଆଜ୍ଞା। ମୁଁ ଗୋଟେ ହାତ ଫାତ ପକେଇବ ନା। ଖାଆନ୍ତୁ ଆଜ୍ଞା, କେମିତି ଲାଗୁଛି ମତେ କହିବେ ଆଜ୍ଞା। ଗୟା ତେଲ। କହିବାକୁ ଗଲେ ଶଳା ବଢିଆ ପାନ ବନେଇଛି। ବଢିଆ ଲୋକ, ବଢିଆ ବନେ। ମୁଁ ଆସୁଛି, ହେଲା? ଆଜ୍ଞା। ହଉ, ହେଲା ହେଲା। ଆଜ୍ଞା। ମୋ ଗାଡ଼ିଟା ରଖିଥିଲି ଏଠି କୁଆଡ଼େ ଗଲା? ଆଉ ମୁଁ ପଳେଇବି। The next day. ଯା ହଉ, ଆମ୍ବ ଗଛଟା ଭଲ ଛାଇ ଟିକେ ହଉଛି। ହଁ, ମୁଁ ଆଉ ଗୋଟେ ଆମ୍ବ ଗଛ ଲଗେଇଥିଲି ସେପଟେ ନାହିଁ, ସେପଟେ ଭାଲିଆ ଗଛ ଦିଟା କିଏ ହାଣି ଧରିକି ପଳେଇଛି। ନା ଓଳିକି। ଆରେ ଆରେ ଆରେ, ଓଳିକି ଓଳିକି ଓଳିକି। ଆଉ ତୁ ସେ ହରିଆ ପୁଅ ବୋଧେ? ହଁ ନନା। କୁଆଡେ ଆଉଛୁ କୁଆଡେ? ନନା, ଇଆଡେ ମଳିକ ଘର ଖାଇକି ଯିବି ଟିକେ। ହଁ, ହଉ, ଯା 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 ଯା। ପଢାପଢି କରୁଛୁ ତ? ହଁ ନନା। ହଁ, ହଉ, ଯା ଯା। ନନା, ଓ ନନା, ଏ ନନାଟା ବି କୁଆ ଗଲା କେଜାଣି? ଚିଟାକଟା ନନାଟା ତାଙ୍କ ଘରକୁ ଯାଇଥିଲି ଯେ ତାଙ୍କ ଘର ଲୋକ କହିଲେ ବିଲକୁ ଯାଇଛି ବୋଲି। ତା ବିଲକୁ ଯାଇକି ଦେଖିଲା ବେଳକୁ ବିଲରେ ନାହିଁ। ତାହେଲେ ଟୋଟାଲି ପଳେଇଥିବ ବୋଧେ। ଦେଖିବା, ଆଜି ଚିଟାକଟା ନନାଟାକୁ ମିଳିଲେ ଆଜି ମୋ ଗାଈଟା ବି ପୂଜା କରିଦବ। ଚାଲ ଦେଖିବା ଆଉ ତୋଟାକୁ ଯିବା ଆଉ। 5 minutes later. ଆରେ ନନା, ତମେ ଏଇଠି ବସିଛ? ଲଗେଇଦେଲି କ୍ୟାପିଟାଲ, ଉଡିଗଲା ମୋର କୁଣ୍ଡିଆ, ନନାକୁ ମୋର କୁଣ୍ଡିଆ। ଚଷମାଟା ପିନ୍ଧିଲେ ଦେଖାଯାଉ। ଓହୋ ହୋ, ତୁ ସେ ମାଝିଆ ପୁଅ କିରେ? ହଁ, ତମେ ଜାଣିଗଲ ନନା। ଓ, ତୁ କୁଆଡେ ଆସୁଛୁ କୁଆଡେ? ଆରେ ନନା, ଏଚିଭ ଡିଲର୍ସ ଗାଡିଟା ଆଣିଥିଲି। ଓହୋ, ବଢିଆ ହେଇଛି ଗାଡିଟା, ଭଲ ଗାଡି। ପୂଜା କରିଦବ ବୋଲି ମୁଁ ତମ ଟିକେ ଖୋଜୁଥିଲି। ହଁ। ଘରେ ପଚାରିଲି, ଘରେ ମା କହିଲେ କି ବିଲରେ ଅଛି। ହଉ, କିଛି ଅସୁବିଧା ନାହିଁ, ତୁ ଗାଡିଟା ପୂଜା କରିଦେବା ଆଜି, ହେଲା? ହଉ। ତା ଗୋଟେ କାମ ଅଛି। ଆଉ କହୁନ। ହଁ, ସବୁ ଜିନିଷ ରେଡି କରୁଛୁ ତ? ହଁ, ସବୁ। ନଡ଼ିଆ ପଡେ, କଦଳୀ ଫଦଳୀ ରେଡି କରୁଛୁ ତ? ସୌରା ବି। ହଁ, ହଉ। ତୋତେ ଦେଖିଥିଲି ପିଲାଟି ବେଳେ ଆମ ଗାଁରେ ନଗର ହେଇ ଖେଳୁଥିଲୁ। ଏବେ ତୁ ଏତେ ବଡ ହେଇଗଲୁ, ମୁଁ ଜାଣିନଥିଲି। ହଉ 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 ହଉ, ତୁ ଯା, ମୁଁ ସେ କଥା ବୁଝିବି, ତୁ ଯା। ଶୁଣ, ଆମ ଗାଁ ଡାଳ ଖାଇବା ଭାବୁନ ନାହାନ୍ତି ତ? ହଁ। ସେଇ ରଖିଦେ ଗାଈଟା, ସେଟା ପୂଜା କରାହବ ନା। ସେଇଠି। ଜଲ୍ଦି ଯା, ମୁଁ ଯାଉଛି, ହେଲା। ହଉ, ଠିକ ଅଛି। ହଉ। ଆସୁଛି ଆଁ? ଜଲ୍ଦି ଯା, ମୁଁ ଯାଉଛି, ହେଲା। ହଁ, ହଉ, ଦେଖିକି ନାଇଁ, ଦେଖିକି ନାଇଁ। ହଁ, ଯାଉଛି, ଯାଉଛି, ମୁଁ ଯାଉଛି। ସେ ଭଗିଆଟାକୁ ଟିକେ କଲ୍ କରିଦେବା। ଶଳା ଦେଖା ବି ଟିକେ ଯାଉନି। ହଁ ଭଗିଆ, ଆରେ ସେ ଆମର ଯୋଉ ମାଧିଆ ପୁଅ ନାଇଁ କି, ରାଜୁ ବା, ହଁ, ତା ପାଇଁ ସେ ଗୋଟେ ଗାଡି ପୁଣି ଆଣିଛି। ସେ ଗାଡି ପୂଜା କରାହବ। ହଁ, ଗାଡି ଗୋଟେ ଆଣିଛି, ସେ ଗାଡି ପୂଜା କରାହବ, ହେଲା କି? ତ ବଢିଆ ହବ ଯେ, ଯାହାହେଲେ କିଛି ଖର୍ଚ୍ଚ ବାର୍ଚ୍ଚ ଟିକେ ହେଇଛି ନା ରେ। ଆଜି ତା ମୁଣ୍ଡରେ ଟିକେ ହାତ ପକେଇବା। ଆଉ ତୁ ଗୋଟେ କାମ କରେ, ତୁ କଷା ବସା ମଠ ଫଟ ପିନ୍ଧିକି ଥା, ମୁଁ ଏବେ ତୁରନ୍ତରେ ଯାଉଛି, ହେଲା। ହଉ, ରଖୁଛି। ହଁ, ହଉ। One hour later. ଖରା ଟିକେ ଅଧିକ ହଉଛି ନାଇଁ କି? ହଁ, ଆସିଗଲା, ଆସିଗଲା, ଆଉ ଟିକେ ବାଟ ହେଇ ତ ଆସିଗଲା। ଆଉ ହଁ, ଆଉ ହଁ, ଓଳିକି। ଓଳିକି ଆସିଗଲା ତ ଦି ଜଣ ଯା। ହଁ। ଟିକେ ବାପ, ଖରା ଟିକେ ଜୋର ହଉଛି ଗାଁ ନାଇଁ କି? ଗାଈଟା ନନା। ଓ, ପୂଜା କରିଦବା, ଗାଡ଼ିଟା ଟିକେ ରଖିଦବା ପାଖରେ। ଆଗକୁ ନେଇଯାଇଥାନ୍ତା। ହଁ, ଭଗିଆ, ଏଇ ଭଗିଆ। ଆଜ୍ଞା। ସବୁ ରେଡି କର ସାମାନ, ଗାଡି ପଛ ଦେଖୁ, ଫାଷ୍ଟ ସାମାନ ରେଡି କରେ। ଦେଖୁ। ହଁ, ପରେ ଦେଖୁ, ଫାଷ୍ଟ ସାମାନ ରେଡି କରେ। ଲକ୍ଷେ ଟଙ୍କା ତି ଲକ୍ଷେ ହେଇଛି ନା? ଓମ୍ ବାଳକୋ ବାଳକୋ ବାଳକାଃ, ଓମ୍ ଅସ୍ମାନ ଅସ୍ମାନ, ଏ ଗାଡି ପୂଜା, ଗାଡି ପୂଜା, ଚକା ପୂଜା, ଚକା ପୂଜା, ଚକା ପୂଜା, ଚକା ପୂଜା, ଧୂପಂ ଦେହି, ଧୂପಂ ଦେହି, ଧୂପಂ ଦେହି। ଓମ୍ ଗ୍ରାମ ଦେବତାୟ ସ୍ୱାହା, ଇଦಂ ଗ୍ରାମ ଦେବତାୟ। ଗାଡି ପୂଜା, ଗାଡି ପୂଜା, ଗାଡି ପୂଜା, ଗାଡି ପୂଜା, ପୁଷ୍ପಂ ଦେହି, ଧୂପಂ ଦେହି। ଓମ୍ ହାତରେ ଟିକେ ପଡ଼ିଗଲା। ଓମ୍ ଚକା ପୂଜା, ଚକା ପୂଜା, ଗାଡି ପୂଜା, ଗାଡି ପୂଜା, ଓମ୍ ବାଳକ ବାଳକ ବାଳକା, ଓମ୍ ଅସ୍ମାନ ଅସ୍ମାନ ହୁ ଅସ୍ମାନ। ସେପଟ ଟିକେ, ପଛପଟ ଟିକେ ବୁଲାଅ, ସବୁଆଡ଼େ ଟିକେ ବୁଲାଅ। ଏପଟ ଆଣ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ବ୍ରହ୍ମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଜୟ ଜୟ ଜୟ। ଲେମ୍ବୁ ପଛ ଚକା ଦେଇ, ଲେମ୍ବୁ ପଛ ଚକା ଦେଇ, ଲେମ୍ବୁ ପଛ ଚକା ଦେଇ, ମୁଁ ଆଗ ଚକା ଦେଇ, ନଡ଼ିଆ ବାଡ଼େଇ ପ୍ରଭୁ, ହେ ପ୍ରଭୁ, ଆରେ ଆମ ଗାଁ ଟୋକା, ଓମ୍ ହେ ପ୍ରଭୁ ଜୟ ଶ୍ରୀରାମ। ଭଗିଆ, ଯା, ବସନ୍ତ ଟିକେ ପୂଜା କରିଦେଇ ପଳେଇ। ବସି କରେ, ବସି କରେ। ଓମ୍ ଓମ୍ ସ୍ୱାହା, ଓମ୍ ଓମ୍ ପଥ ପୂଜା, ଆଗ ପୂଜା। ଆଜ୍ଞା, ହେଇଗଲା ସବୁ, ହେଇଗଲା। ଆଉ କଣ କରିବା ଆଜ୍ଞା, କୁହନ୍ତୁ? ହଁ, ଆସ ଏପଟେ, ଆସ ଏପଟେ, ଆସ। ନାରାୟଣ, ପିଲାକୁ ଟିକେ କର ବାରଣ କରଣ। ଏଇଠି କିଆ, ଏଇଠି ପୁରେଇ ଦଉନୁ, ଏଇଠି ପୁରେଇ ଦେ, ଗାଡ଼ିରେ ଲଗା। ହେଇଯିବ ଅଟା ପିଠି ପୁରା କାଠ ହେଇଗଲା। ସମ୍ଭାଳି ସମ୍ଭାଳି ଏ ଲୋକର ପୁରା ସବୁ କିଛି ବିଲା ହେଇଗଲା। ବାପ ନା ଫୁଲ ମାଳ ଟିକେ ରାଗୁନୁ ହେଲା, ବୁଢା ବୟସ ଲୋକ ଦେଖୁଛୁ ପରା। ଆଉ ଯାହା ହେଲା ଆଉ ଦୋକାନଟା ଦେଖିଲେ ଭଲ ହବ। କିଣେଟା। ଫୋନ ପେ ଅଛି କ୍ୟାଶ ଦୋକାନରେ? ଫୋନ ପେ ଆମର ନା, କ୍ୟାସ୍ ତ ନାହିଁ ଆକା ଆଉ। ଫୋନ ପେ ଖେଚି ଦେ କ୍ୟୁଆର କୋଡ ମୋର। କେତେ ଟଙ୍କାଟା କହିଲ? ମୋର 500 ଏକର ବୋପା। ଆଉ ନନା ତମର? ମୋର 300। ଏ ବାପ ଦେଖେ, ଆଜିକାଲିକା ଯୋଉ ରେଟ୍ ହେଲାଣି ଦେଖେ, ଏତେ କଷ୍ଟରେ ମଠ ଫଟ ଲଗେଇଲୁ, ସେଣ୍ଟ ଟିକେ ମାରିଲୁ। ମୁଁ ପଛ ଟଙ୍କା ପୂଜା କଲି ଆହୁରି। ତତେ ଆଗ ଦରକାର, ପଛ ଦରକାର ନାଇଁ ତ? ହଁ, ଦରକାର ନନା। ପଛ ଦରକାର, ପଛ ଦରକାର ଦବୁ। 401, 501 ଟିକେ ନନା। ଗାଈଟା ଏତେ କଷ୍ଟ କରି ଆଣୁଛୁ। ଟିକେ। ଛାଡରେ, ତୋର ନା 701 ଟଙ୍କା ଦେଇଛୁ ହେଲା। ତାର 201, ମୋର 501, 701। ଆଉ ଟିକେ। ଆଉ ହବନି ବାପା, କିଛି କହନା। ହଉ ହେଲା, ତୋ ପଟା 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 ପଟା, ମୋର କାମ ଅଛି ଆଉ ବିରାଟ ଯାର। ଯାହା କରିବା କଥା ଆଜ୍ଞା। କମେଇ ଦଉଛି, ତମର ନାଇଁ କି ଆମର ହଉ ନାହିଁ। ହଉ, 650 ଟଙ୍କା ହେଲା, 50 ଟଙ୍କା ଦିଅ। ହଁ। ତୋର ମଙ୍ଗଳ ହଉ। ମଙ୍ଗଳ, ଭଗବାନ ମଙ୍ଗଳ। ମୂଳାର କୋଟଟା ଦେଖେଇଲ ଟିକେ। ହେଲା। ହଉ ନନା, ଟିକେ ନନା। ଖାଲି ମାନେ ଦବାର। କଣ ନନା, ତମେ ଗୋଟେ ଏଇ ପଇସାରେ ଗୋଟେ ମତେ କହୁଛ ମତେ। अरे गोड़ा चापड़ा, अबे गाड़ी हेलमेट व्यवहार करो। ଓ ନନା, ଗାଡି ହେଲମେଟ। अरे कैसे कैसे लोग रहते हैं यार। चलो चलो चलो, ହେଲା ଲାଗିଲା ହେଲମେଟ। 3 hours later. ବାପା, ପୁରା ଖରାଟା ପୁରା ବଢି ଚାଲିଛି। ଦୀନବନ୍ଧୁର ପୁଅ ଚାକିରି କରିଛି। ଶଳା ଦୀନବନ୍ଧୁର ପୁଅ ଚାକିରି କରୁଛି, ତା ମୁଣ୍ଡରେ ଶଳା ହାତଟା ପକେଇଲେ ବଢିଆ ହୁଅନ୍ତା। କୁଆଡେ ଗଲା ସେ ଶଳା ଦୀନବନ୍ଧୁ? ବାପ, ଏ କଣ ଗାଁରେ କଣ ଖବର ଶୁଣିବା ପାଇଲି? ଦୀନବନ୍ଧୁର ପୁଅ ଚାକିରି କରିଛି ପରା। ଓହୋ, ତା ପୁଅ ଚାକିରି କରିଛି ନାଇଁ କି? ହଁ। ହଉ, ତୁ ଯା। ହଉ, ଆଉ ଶଳା ଆଜି ଶଳା ଦୀନବନ୍ଧୁ ଉପରେ ହାତ ପକେଇବା। ବେପାର ଶଳା ଖାଲି ଘାଇଁ ଘାଇଁ। କୁଆଡେ ଗଲା ଶଳା ଦୀନବନ୍ଧୁ? ଯିବା ତା ଘରକୁ, ଟିକେ ଯିବାକୁ ପଡିବ ମତେ ଟିକେ। ଚାଲ ଚାଲ ଚାଲ। ଯାଉଛି ବାପା ପଦରା। ଚାକିରି କଲାଣି, କାଇଁ ମିଠା ମିଠା କିଛି ଦଉନ? ଦବା ବାପା ଦବା, ପୁଅ ତ ଚାକିରି କରିଛି। ତମେ କୁଆଡେ ପଳଉଛ ନା ଗାଁ ମାଗି ପଳଉଛ ତମ ଘରେ? କୋଉଠି ଫଳିଛି କାକୁଡି? ବୋଇତାଳୁ ଫଳିଛି, ବୋଇତାଳୁ ଦଉନ, ବୋଇତାଳୁ କାକୁଡି। ତମେ ଖାଇପାରିବନି, ଦାନ୍ତ ନାହିଁ। ଓହୋ। ବାପା, ତମେ ତ କହୁଛ ଖାଇବ ଖାଇବ ମିଠା, ମୋର ତ ମନେ ରହିଲା କୋଳିକି, ନନାକୁ ଆମ ସମସ୍ତେ ଓଳିକି। କେତେ ଭକ୍ତି ଆମ ପିଲାମାନଙ୍କର ବହୁତ। ବାପ ଦୀନବନ୍ଧୁ। ହଁ ନନା। ତୋ ସହିତ ଗୋଟେ ଗୁପ୍ତ କଥା ଥିଲା। ଗୁପ୍ତ କଥା? ହଁ, ତ ଏତେ ଗହଳିରେ ଟିକେ। ଓ ବାପା, ତମ ମାନେ ଏଥର ଯା। ମୁଁ ଟିକେ ଗାଈଟା ଟିକେ ପାର୍କିଂ କରିଦିଅ। ହେଲେ ଦୀନବନ୍ଧୁ। ହଁ। ତୋ ନନା। ପୁଅ ପୁଣି ଚାକିରି କରୁଛି ମୁଁ ଶୁଣିବାକୁ ପାଇଲି। ହଁ ନନା, ମାଷ୍ଟର ଚାକିରି କରୁଛି। ଓହୋ, ହଉ ହଉ, ଭଲ ପିଲା ବି ଆମର, ବହୁତ ଭଲ ମୁଁ ଦେଖିଛି। ପିଲାଟି ଗାଁରେ ବହୁତ ସମସ୍ତେ କହୁଛନ୍ତି ଭଲ ପିଲାଟା। ଆଉ ତୁ ବି ତ ବହୁତ ଭଲ ଲୋକ। ଆମର ଗାଁରେ ମତେ ତ ବହୁତ ଲୋକମାନେ କହୁଛନ୍ତି ଦୀନବନ୍ଧୁଟା ଆମର ବହୁତ ଭଲ ଲୋକଟା ବୋଲି। ତ ଗୋଟେ ଅସୁବିଧା ଅଛି। କଣ ଅସୁବିଧା ନନା? ଆରେ ତୁ ବିଚଳିତ ହେବା ଦରକାର ନାହିଁ। ଏ ରମେଶ ପଣ୍ଡା ଅଛି ଟେନସନରେ ନା। ତ ତୁ ଘରକୁ ଆସି, ଗୋଟେ ଗୁପ୍ତ କଥା ଅଛି, ବସିକି ଆମେ କଥାବାର୍ତ୍ତା ହବା ହେଲା। ହଉ। ମୁଁ ଆସୁଛି, ଏ ଜାଗାରେ କହିବାଟା ଠିକ ନୁହଁ। ଆଜ୍ଞା। ତୁ ଆଜ୍ଞା ପୁରା ନନା। ବିଚଳିତ ହେଇଯିବୁ। ଆଜ୍ଞା। ତ ବୟସ୍କ ହେଲୁଣି ନା, ତ କଣ ହବ ପୁଣି? ତୁ ଘରକୁ ଆସି ଶାନ୍ତିରେ ବସି କଥାବାର୍ତ୍ତା ହବା ହେଲା। ଓ ହଉ ନନା, ଠିକ ଅଛି। ମୁଁ ତ ଘର କରୁଅଛି। ହଉ ନନା, ଠିକ ଅଛି। ଓଳିକି ନନା। ହଁ। ଓହୋ। ନନା, ଦେଖିକି ଯିବେ। 5 minutes later. ଓହୋ, କେତେବେଳେ ଆସିବ ସେ ଦୀନବନ୍ଧୁଟା? ସେ ସମୟ ବାଜିକି 4ଟା ପାଖେଲାଣି, ମାତ୍ର 2 ଘଣ୍ଟା ଛୁଆ କଣ କରୁଛି କିଛି ବୁଝା ପଡୁନି। ଟିକେ ଆସିଲେ ଟିକେ ଭଲ ହୁଅନ୍ତା, ଜଲ୍ଦି ଟିକେ। ଓ ଆରେ ଆରେ ଆରେ, ଆସିଲୁ? ହଁ, ଓଳିକି ଓଳିକି, ଆସ ଆସ ଆସ। ବସ ବାବୁ, ବସ। ଦୀନବନ୍ଧୁ, ବସ। ହଁ ନନା। ମୋର ଟିକେ, ଆମର ଟିକେ ବଡ ହେଇଯାଇଛି ବୋଧେ ନାଇଁ କି? ହଁ ନନା, ମୋର ଟିକେ ଦୋଷ ଅଛି। ହଁ, ବସ ବସ ବସ। କଥା କଣ ନନା? କଣ ହେଇଛି କଣ, ଏତେ ବିଚଳିତ ହେଇ ଘରକୁ ଡାକିଲେ? ଆରେ ଦୀନବନ୍ଧୁ। ଆଜ୍ଞା ନନା। କଥା କଣ ହେଇ ଜାଣିଛୁ? ହୁଁ। କାଲି ଠିକ ରାତିର 12 ଘଣ୍ଟା ସମୟରେ ହଠାତ୍ ହଠାତ୍ ଗୋଟେ ମୋ ମାନଙ୍କୁ ମାନେ ବିଚଳିତ ସ୍ୱପ୍ନ ଗୁଡା ଆସିଲା ତୋ ବିଷୟରେ। କଣ ଆସିଲା ନନା? ତତେ ମିଛ ମତେ ସତ, ଠିକ 12 ଘଣ୍ଟା ସମୟରେ। ହଁ। ମୁଁ ତୋର ଜାତକ ଦେଖା ଆରମ୍ଭ କଲି। ତୋ ପୁଅ ଚାକିରି କରିବ ମୁଁ ଆଗରୁ ଜାଣିଥିଲି। ମୁଁ ତୋତେ ଯାଇ କହିଥାନ୍ତି, କିନ୍ତୁ କଣ ହବ, ମୋର ଟିକେ କାମ ବିଳମ୍ବ ଯୋଗୁଁ ମୁଁ ତୋ ପାଖରେ ପହଞ୍ଚି ପାରିଲି ନାହିଁ। ହଁ ନନା। ତ ମୁଁ କଣ କହୁଥିଲି ଯେ ତ ଆଗକୁ ତୋର ବହୁତ ବଡ କ୍ଷତି ହବାକୁ ଯାଉଛି। କଣ ହେଇଛି ନନା, କୁହ କଣ ହେଇଛି? ତୁ ତ ଖାଲି ବିଚଳିତ ହଉଛୁ ଆଉ ଧୈର୍ଯ୍ୟ ହରା ହେଇନି। ଆରେ ରମେଶ ପଣ୍ଡା ବସିଛି ରେ। ତୁ ତ ଜାଣୁଛୁ ମୁଁ ଗୋଟେ ସ୍ନେହ କଙ୍ଗାଳିଆ ଲୋକ ନା ତ? ହଁ, ଜାଣିଛି। ଜାଣିଛୁ ତ। ତ ରାତିର 12 ଘଣ୍ଟା ସମୟରେ ଜାତକ ଯେତେବେଳେ ଦେଖିଲି, ହଁ ନନା। ବାପ ଶନି ପୁରା ଲାଖି ରହିଛି। ମୋ ପୁଅ ଉପରେ ନନା? ତୋ ପୁଅ ଉପରେ, ତା ସହିତ ତୋ ଉପରେ ମଧ୍ୟ। ତା ପଛରେ ଆମର ଅଛି ରାହୁ ଆଉ ଆମର ବୃହସ୍ପତି ପୁରା ଜାଗା ପୁରା ଛାଡିକି ଯାଉନାହାନ୍ତି। ତ ମୁଁ କଣ କହୁଛି ଜାଣୁଛୁ? ହଁ ନନା। ପୂଜା ଗୋଟେ କରିବା। କୋଉ ପୂଜା ନନା? ବ୍ରାହ୍ମଣ ଭୋଜନ ଖଣ୍ଡ କରିବା, ବସ୍ତ୍ର ଦାନ କରିବା, ଭଲ ଗୋଟେ ବଡ ଧରଣର ପୂଜା କରିବା। ସେଇଟା ବି ପୁଣି ପୁରୀରେ। ପୁରୀ? ସେ ପୁଣି ଏତେ ଦୂର। ଓହୋ, ତୁ ତ କଥାଟା ବୁଝୁନୁ। ଆଉ ସେଠି କିଏ ଅଛନ୍ତି ଜାଣୁଛୁ? ଆମର କିଏ ଅଛନ୍ତି? ଅକାଳ କାଳ ମହାରାଜ, ଢାଳ ମହାରାଜ, ବୁଝୁଛୁ ନା ନାଇଁ? ହଁ ଆଜ୍ଞା। ହଁ, ସେଠି ଆମର ପୂଜାଟା ପୁରା ଧୁମଧାମରେ କରିବା। ତୁ ପ୍ରସାଦ ପାଇବୁ, ପୂଜା ଦାୟିତ୍ୱ ମୋର। ତୁ ଗଲେ ନା ସେଠି ପାରିବୁନି ରେ। ତୋଠୁ ଠକିକି ଯିବେ ପୁରୀ ମାନେ ଯୋଉ ପଣ୍ଡା, ହଁ, ଯୋଉ ପଣ୍ଡା। ଠକିକି ନେଇଯିବେ। ହଁ, ଠକିକି ଯିବେ ତୋଠୁ। ତୁ ବିଚଳିତ ହେବା ଦରକାର ନାହିଁ, ମୁଁ ଅଛି। ମାତ୍ର 10,000 ଟଙ୍କାଟି ଖର୍ଚ୍ଚ ହବ। 10,000 ଟଙ୍କା ନନା, ଆଉ ଟିକେ କମ ହେଲେ ହୁଅନ୍ତାନି? ଓହୋ, ଆରେ ବୃହସ୍ପତିଟା ପୁରା ଜାଗା ଛାଡିକି ଯାଉନି। ତା ପାଇଁ ପୁଣି ଏକ୍ସଟ୍ରା ପୂଜା କରିବାକୁ ପଡିବ। ଘିଅ, ମହୁ, ସବୁ କିଛି ଅଛି ନା। ଶନି, ତା ସହିତ ପୁଣି ଶନି ଅଛି। ଓ, ଗୋଟେ କାମ କର, 9,000 ଟଙ୍କା ନହେଲେ ଦେ। ହଁ ନନା, ଫୋନ ପେ କରିଦେଉଛି। ହଉ, କରେ, ଫୋନ ପେ ଟା କରିଦେ। ମୋ ନମ୍ବରଟା ତୋତେ ମୁଁ ଟିପି ଦଉଛି, ହେଲା କି? ଓ କୋ ଢାଳ ଭିତରେ ମାରୁଛୁ ବୋଧେ ରେ ଉପା। ହଁ, ତୋର ପୁରା ଗରମ ଅଛି ବୋଧେ ଆଉ। ନାଇଁ ନନା, ଥଣ୍ଡା ଅଛି। ଫାଟି ଯିବ ର ପୁଅ। ନା ନା। ହଁ, ଫୋନ ପେ ଟା କାଢେ। ହଁ ନନା। ହଁ, ନମ୍ବରଟା ମୁଁ ମାରି ଦଉଛି, ହେଲା କି? 926009515। 9,000 ଟଙ୍କା ମାରିଦେ। ନା, ଟିକେ ଚେକ୍ କରିଦିଅ। ହଁ, ତୋ ଉପରେ ଆମର ବିଶ୍ୱାସ ନାହିଁ ନା କଣ ଚେକ୍ କରିବି? ହଉ, ତୁ ଯା। ଓ ବାପ ଦୀନବନ୍ଧୁ, ଆଜ୍ଞା ନନା। ତମେ ଯା। ଆସୁଛି। ହଁ। କରିକି ନନା। ହଁ, ତଥାସ୍ତୁ ତଥାସ୍ତୁ, ସର୍ବାରିଷ୍ଟ ଭବ। ଓହୋ, ଯା ହଉ, ଶଳା 10,000 ଟଙ୍କାଟେ ମୋର ହେଇଗଲା। ଭଲ ଭଲ ଭଜନ ଯାକ ହେଇଛି ଯେ ଆଉ ଟିକେ ଲେଖିଥିଲେ ଭଲ ହେଇଥାନ୍ତା। ଯାଏ, ଟିକେ ଲେଖା କାମ ଟିକେ ଆରମ୍ଭ କରିଦବା ଆଉ। ନନା, ନନା, ଓଳିକି। ହଁ, ଓଳିକି ଓଳିକି। କାଳିଆ ପୁରା ତୁ। ବସ। ଆଉ ଭଲ ଅଛି? ହଁ, ଭଲ। ଆଉ କେତେ ବଡ ହେଇଗଲୁ ନା? ବାହା ଫାହା ଗୋଟେ ହେଇଛି ନା ହେଇନୁ? ହେଇନି। ଓହୋ, ଆଉ କଣ ହେଲା କହ? ମୁଁ କଥା କଣ କି ନନା, ଗୋଟେ ଝିଅକୁ ଲଭ୍ କର। ଓ, ଆଜିକାଲିକା ଶଳା ପିଲା ସେ ପ୍ରକାର, ଖାଲି ତ କଣା ଚକରରେ ବୁଲିଲେ। ଭଲ ପାଉଛୁ ତ? ହଁ। ତ କଥା କଣ? କଥା କଣ କି ନନା, ତାଙ୍କ ଝିଅକୁ ଗୋଟେ ଭଲ ପ୍ରସ୍ତାବ ଆସିଛି। ହୁଁ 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 ହୁଁ। ସେଥିପାଇଁ। ବାପା ଜାତକ ଦେଖିବା ମୋ ପାଖରେ ଅଛି କି? ହଁ। ଟେନସନ ନା, ରମେଶ ପଣ୍ଡା ଅଛି, ଟେନସନ ନା, ହେଲା? ହଁ ନନା। ତ ତାକୁ ତ ତୁ ଭଲ ପାଉଛୁ? ହଁ ନନା। ତ ତା ବିନା ତୁ ରହିପାରୁନି? ନାଇଁ ନନା। ତାହେଲେ ଗୋଟେ କାମ କରିବା, ସେ ଜାତକ ଦେଖିବାକୁ ମୋ ପାଖକୁ ଆସିଲେ ହଁ ନନା। ତା ବ୍ୟବସ୍ଥା ମୁଁ କରିବି। କିନ୍ତୁ ପାଉଣାଟା ତୁ ଦେଇକି ଯିବାକୁ ପଡିବ ନା, ଦକ୍ଷିଣା ଟିକେ। ତ 1001 ଟଙ୍କା ତୁ ଦେଇକି ଯା। ନନା, ଏତେକ ଯାକ। ହଁ, ଭଲ ପାଉଛୁ ପରା ତାକୁ। ଆରେ ଲୋକମାନେ କେତେ କଣ କରିକି ପଳେଇଲେ ଭଲ ପାଇବା ପାଇଁ, ସାତ ସମୁଦ୍ର ପାରି ହେଇଯାଉଛନ୍ତି। ସାମାନ୍ୟ ତୁ ଟଙ୍କା 1000 ଦେଇପାରୁନୁ ନାନାକୁ? ନନା। ଦେ। ଟିକେ ବେଶୀ ହେଇଯାଉଛି ନନା, ଟିକେ। ଓ, ଖାଲି ତ କାଟ ଆଉ। ହଉ ଯା, ତୋର ନାହିଁ ମୋର ନାହିଁ, 901 ଟଙ୍କା ମତେ ତୁ ଦବୁ, ହେଲା? ହଉ ନନା, ଠିକ ଅଛି। ତୋ ନମ୍ବରଟା ଅଛି ପରା? ହଁ। ମୋବାଇଲଟା କାଳେ ଖିଚି ଦେବି, ନମ୍ବରଟା ମାରେ। ହଁ ନନା। ହଁ, ଫୋନ ପେ ଟା କରିଦବୁ, ହେଲା? ଏବେ ହିଁ କରିଦେବା। 0515, ହଁ, ହେଲା। ହଁ ନନା, ଛାଡ଼ି ଦେଇଛି ନନା। ଆସିନି ଆସିନି, ମାରେ ମାରେ। ହଁ ନନା, କୋଉଠି? ହଁ, ଆସିଲା ଆସିଲା ଆସିଲା। ହଁ, ଯା। ଯା, ଟେନସନ ନା ହେଲା, କାମ ହେଲେ ଫୋନ କରି। ହଁ ନା। ହଁ, ଟେନସନ ନା, ଯା। କି ଭଲ ପାଇବା ଆଜିକାଲି, ତ ଭଲ ପାଇବା ପାଇଁ ସାରା କେତେ କଣ ଟଙ୍କା 1000 ହେଲେ ଦେଇପାରୁନି, ତାହିଁରୁ ପୁଣି 6 ଟଙ୍କା କାଟ। ଜଗନ୍ନାଥ ହୋ। ନା ଓଳିକି। ହଁ, ଓଳିକି। ବସ ବସ ବାପା ବସ। କାଳିଆ ପୁଅ କିରେ? ହଁ। ହଁ, କଣ ହେଇଛି, କଣ କଥା? ନନା, ଝିଅ ଆମ ତୋ ଭଉଣୀ, ହଁ। ଭଉଣୀ ଗୋଟେ ପ୍ରସ୍ତାବ ଆସିଛି। ଭଉଣୀ ପାଇଁ ପ୍ରସ୍ତାବ ଅଛି? ହଁ। ତ ତୁ କାହିଁ ଆସିଛୁ, ନନା କାହାନ୍ତି? ନନା ବିଲକୁ ଯାଇଛନ୍ତି। ଓହୋ ହୋ, ବିଲକୁ ପଳେଇଛି। ହଁ। ଧାନ ଫାନ ଟିକେ ଭଲ ହେଇଛି ବର୍ତ୍ତମାନ? ହଁ, ଭଲ ହେଇଛି। ତଳି ଫଳି ତ ସବୁ ରୁଆ ସରିଯିବନି? ହଁ। ହଁ, ହଉ, ସାତଟା ତାହେଲେ ତୋର କାଢିବା ଆଉ। ବାବାରେ। ହେଲେ କନ୍ୟା ନାମ କଣ? ବର୍ଷା। ବର୍ଷା, ହଁ, ବର୍ଷା, ହଁ। ପୁଅ ନାଁ କଣ? ରାହୁଲ। ରାହୁଲ। କିଏ ନାଁ ସବୁ ଦଉଛନ୍ତି? ସେତେବେଳେ ଆମର କଣ ଜାଣିଛୁ କି, ପିଲା ନାଁ ଶିବ, ନାରାୟଣ, ଭଗିଆ, କେମିତି ନାଁ ଥିଲା। ବର୍ଷା, ରାହୁଲ, ଖାଲି ତ ଇଂଲିଶ ପିଲା ଆସିଲେ ଆଉ। ହଁ, ବର୍ଷା। ବାପ, ପ୍ରସ୍ତାବ ଭାଙ୍ଗି ଦିଅ, କଥା ଆଗକୁ ବଢାନା। ତାଙ୍କ ବଂଶ ପୁରା ପୁତନା ବଂଶ, ରାକ୍ଷସ ବଂଶ, ବୁଝୁଛୁ ନା ନାଇଁ? ହଁ ନନା। କଥା ଆଗକୁ ବଢେଇଲେ ବିପଦର ମାନେ ସମ୍ମୁଖୀନ ହବାକୁ ପଡିବ ଆମ ପିଲାକୁ। ଗୋଟେ ବେଲି ଝିଅ ବାପା, ଆଖ ପାଖରେ ବାହା ନ କରି କାହିଁ ଦୂରକୁ ଦବା, କଣ କହୁଛୁ? ହଁ ନନା, କହିଦେବୁ, ନହେଲେ ରାତିକି ଆସିକି କଥାବାର୍ତ୍ତା ହବ, ନହେଲେ ମତେ ନମ୍ବର ଅଛି ପରା। ହଁ। ମୋ ସହିତ କଥା ହବ, ମୋ ପରେ ନହେଲେ କହିବୁ କେତେବେଳେ। ପ୍ରସ୍ତାବ ଟୋଟାଲି ଭଲ ଲାଗୁନି ମତେ। ଦେଖ, ଏପଟେ ବୃହସ୍ପତି ଅଛି, ଶନି ଅଛି। ହଁ। ଏପଟେ ଖାଲି ମାଡ଼ି ଆସିବେ ଆଗକୁ ଆଗକୁ। କଥା ଜାଣିଲେ ପୁରା ଦି ଘର ବାଡ଼ିଆ ବାଡ଼ି ତମ ହବ। ତ ମୁଁ କହିବା କଥା, ଯଦି ପୁଅ ନା ସ ଅକ୍ଷର ଥିବ, ବାପା ନା ଯଦି କ ଅକ୍ଷର ଥିବ, ହଁ। ତ ତା ଘରେ ଝିଅଟା ପୁରା ଭଲରେ ରହିବ। ରାଜଜୋଟକ ପୁରା ସ୍ୱାମୀ ସ୍ତ୍ରୀ ପୁରା ବହୁତ ଭଲରେ ଶାନ୍ତିରେ ଜୀବନ ଯାପନ କରିବେ। ହଁ। ନନା, ତମ ନଜରରେ କିଛି ପ୍ରସ୍ତାବ ଅଛି? ମୋ ନଜରରେ ମୋର ସେ ଶଙ୍କର ଅଛି। ତା ବାପା ନା ଯୋଉ କାଳିଆ ନାଇଁ କିରେ, ଯୋଉ ହଁ। ଅମର ସାହେବା। ହଁ ନନା। ହଁ, ତା ପୁଅ ନା ଶଙ୍କର। ହଁ ନନା। ସେଇ ପିଲାଟା ତ ଭଲ ପିଲାଟା, ବାହାରେ କାମ ଧାମ ଟିକେ କରୁଛି, ପଇସା ପତ୍ର ତ କମଉଛି। ଆଜିକାଲି ତ ସମସ୍ତେ କମ୍ପାନୀରେ ରହୁଛନ୍ତି। ପିଲାଟା 20-25 ହଜାର କମଉଛି। ତା ଘରେ ନହେଲେ ପ୍ରସ୍ତାବଟା ଦବା। ହଁ। ତୁ ଯା, ବାପାକୁ ମୋ ସହିତ ଟିକେ କଥା କରିଦେବୁ। ହଁ। ଯା, ହେଲା, ବାପାକୁ କହିବୁ ନହେଲେ ଏମିତି ଏମିତି କହିଲେ। ହଁ। ମନ ଦୁଃଖ କରନା, ହେଲା? ହଁ। ହଉ, ତୁ ଯା। ହଁ, ହଉ ନନା, ଆସୁଛି ମୁଁ ଓଳିକି। ହଁ, ଓଳି, ଯା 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 ଯା, ଦେଖିକି ଯିବୁ, ହେଲା? ହଁ ନନା। ହଁ ନା, କହିବୁ କଥା ହବ ମୋ ସହିତ। ହଁ ନନା। ମୁଁ ଯାଏ, ସେ ଶଙ୍କରଟାକୁ ଟିକେ କଲ୍ କରିଦିଏ। ପିଲାଟା ବହୁତ ବିଚଳିତ ଥିଲା। ହ୍ୟାଲୋ, ଆରେ ସେ ଶଙ୍କର, ତୋ କାମଟା ହେଇଗଲା ବାପା, ହେଲା? ହଉ, ଆଉ ଏଥର ବାହାଘର କଲେ ମତେ ଡାକୁ ଆଉ, ହେଲା କି? ହଁ, ବାହାଘର ମୁଁ ବାହାଘର ହେଲା, ଆଉ କୋଉ ବାମଣ ଡାକୁନୁ। ହଁ, ହଉ, ରଖୁଛି, ହେଲା? ହଉ। ଯା ହଉ ଶଳା, ଆଜି 1000 ଟଙ୍କାଟେ ହେଇଗଲା। ଯା। ହେଲେ ତମେ ଆସିଛ? ଚାଲ ଚାଲ ଚାଲ, ତମର ବି ଆସିଯିବେ ତମ ଘରକୁ। ଚାଲ ଚାଲ ଚାଲ, ବସ, ଭଲ ଧରି ବସ। କି ବର୍ଷା ଏକି ରାତ, ଆଜି ମନେ ପଡେ, ଆଜି ମନେ ପଡିବ ତୋ ହସରେ ଆଜି ମହୁ ଝରୁଛି। ତମର କି ସ୍ମାଇଲ, ଓ ମାଇ ଗଡ। ତମ ହସରେ ଆଜି ମୁଁ ଫିଦା। ଓ ମାଇ ଗଡ୍। ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା। ଓହୋ, ଶଳା ଏବେ ହିଁ କିଏ ଗୋଟେ କଲ୍ କରିବାର ଥିଲା। ଓହୋ, ଏ ରାଜୁ କିରେ, କଣ ହେଇଛି? କଣ କହିଲୁ, ବିବାହ ଅଛି? ଓହୋ, ଏଇ କ୍ଷଣି କାହାକୁ ଉଠେଇ ଆଣିଛୁ କିରେ? ହଁ ଗଲ, ସେ କଥାଟା ମତେ କହୁନୁ ତୁ। ହଉ, ମୁଁ ଏଇ କ୍ଷଣି ଯାଉଛି, ଏଇ କ୍ଷଣି ମୁଁ ଯାଉଅଛି। ହେଲା, ଦୁଃଖ ପ୍ରକାଶ କର ନାହିଁ। ଶଳା, ଯିବାକୁ ପଡିବ, ବିବାହ ଗୋଟେ ଆସିଲାଣି ଖବର। ହଉ, ଭଗିଆକୁ ଟିକେ କଲ୍ କରିଦିଏ ମୁଁ। ଆରେ ଭଗିଆ, ଆରେ ଗୋଟେ ବିବାହ ପ୍ରସ୍ତାବ ଆସି, ଯିବାକୁ ପଡିବ ରେ। ଆସ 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 ନନା। ହଁ, ତୁ ଜଲ୍ଦି ଥା, ହେଲା, ମୁଁ ଯାଉଛି। ହଁ, ହଉ, ଚାଲ, ଜଲ୍ଦି ଜଲ୍ଦି ଗମନ କରିବାର ଅଛି, ଚାଲ। ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ। ହଁ ଗଲା ଭଗିଆ। ହଁ ନନା। ଆଜିକାଲି ଲୋକକୁ ଆଉ ଝିଅ ପୁଅଙ୍କୁ ପାରି ହବନି ଜମା। ଆ ନନା ଆସିଲାଣି, ନନାକୁ ଓଳିକି କର। ଓହୋ, ହଁ। ନନା, କରିଲି। ହଁ, ତଥାସ୍ତୁ ତଥାସ୍ତୁ ତଥା ସର୍ବାରିଷ୍ଟ ହବ। ଚାଲ ଚାଲ ଚାଲ, 10 ଜଣ ଲେଖା ତମର ପିଲା ଖଣ୍ଡା ହଉ, ହେଲା କି? ଚାଲ ଚାଲ ଚାଲ। ହଁ ଚାଲ, ମନ୍ଦିର ପାଖକୁ ଚାଲ, ସେଠି ଠିଆ ହବା। ହଁ ହଉ ଭଗିଆ, ସବୁ ଜିନିଷର ଆୟୋଜନ କର। ଆଜ୍ଞା। ନନା, କଣ ଦେଖୁଛ? ନନା। ହୁଁ। ନନା। ହୁଁ, କଣ ହେଲା? କଣ? ଟୋକି ନାହିଁ। ଆଉ? ମାଇକିନାଟା। ମାଇକିନାଟା। ନା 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 ନା, ରହିଯା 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 ନନା ନନା, ମୁଁ ଦେବି, ଆଉ ଟିକେ ଅଧିକା ଦେବି। କଣ କହୁଛି ସେ? ନନା। ତା ତ ହବନି, ଚାଲ। ନନା, ଆଉ ନହେଲେ 1000 ଟଙ୍କା, 1000। ନନା ନନା, 2000 ଏକ୍ସଟ୍ରା। ନନା। ମାନିଲେ 500 ଟଙ୍କା ଦେବି, 2000। କୋଡ ଭାଗିକି ଆଣିଛି, ଚାଲ। କହିଦିଅ ନନା। ଚାଲ। ଚାଲ, ତଳେ ତଳେ କାମ ହେଲା କି? ସେ ଗାଁ ପିଲା ଗୋଟେ। ହଉ। ହଁ। ଚାଲ ନନା, ଚାଲ। ସାପ ହେଇଠି ଗାଡି ସିନା ନୂଆ ଆଣୁଛି, କିନ୍ତୁ କାମ ଶଳା ମାଇକିନା ତାଙ୍କର ସବୁ ପୁରୁଣା ଆଣୁଛି। ଓ। ପିଲା ଆଜିକାଲି। ଗନ୍ଧେଇଲା। ଭଗିଆ। ହଁ ନନା। ବାହାଘରଟା ଆରମ୍ଭ କରିଦବ, ହେଲା? ହଁ ନନା, ଚାଲ। ହଁ ହଉ, ନେ, ଧର। ଧର ଧର। ଥା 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 ଥା। ହଁ, ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ସ୍ୱାହା, ଯଥା ସୀତାସ୍ୟ ରାମ ସ୍ୱାହା। ହଁ, ମାଳଟା ଦିଅ। ହଁ, ଯାହା ହଉ। ହେଲେ ବାପ ଭଗିଆ। ହଁ ନନା। ଆଙ୍କ ବାହାଘରଟା ଛାଡ଼ିଦେବା। ହଁ। ଆମେ ଘରକୁ ପଳାୟନ କରିବା। ହଁ। ହେଲେ ବାପ, ସିନ୍ଦୁରଟା ତୁ ଦେଇଦେବୁ। ସିନ୍ଦୁରଟା ଦିଅ। ଏଇ ବାହାଘର ବନ୍ଦ। ମୁଁ କେତେ କହିବିରି? ବାପା ଓଡ଼ିଆକୁ, ମା ବିହାରୀ। ଧନ୍ଦାଟା କିଛି 2 ନମ୍ବର। ଯୋଉଠି କେକର ଧନ୍ଦା କାମ ନ କରେ, ସେଇଠି କାମ କରେ କେକର ଆନ୍ଧ୍ର କଟୁରୀ। ନନା ନନା, ସିନ୍ଦୁରଟା କୋଉଠି ଦେବି? ଶଳା ଭାସି ଗଲେ ରେ। ନନା। ଆରେ ତତେ ଶଳା ଆଉ କାହା ମାଇକିନା ମିଳିଲାନି, ସେ ସବୁ କେକେର ମାଇକିନା ନାଚିଲା, ଶଳା ଫସି ଗଲେ ଭଗିଆ। ନନା। ବାପା ଭାଗ, ଚାଲ ଭାଗ, ଚାଲ ଚାଲ, ଚାଲ। ତମେ ଦିନକୁ ଏଇ ପଟେ ଜଲ୍ଦି ଯାଅ, ସେମାନେ ଯେମିତି ଖସି ଯିବେ, ଜଲ୍ଦି ଯାଅ। ଚାଲ, ଆମେ ଏପଟେ ଯିବା, ଚାଲ। ଚାଲ ବସ୍। ରହିଯା। ଦେଖି ମାର ବଦକୁ ମାରିଲେ ନିଜ ସମ୍ମାନ ତୋର ସମ୍ମାନ ଯାଉଛି। ବଦକୁ ମାରିଲେ ତ ବେକ କାଟିବି, ବେକ କାଟିବି। ଆ ଆ ଆ हे प्रभु, हे प्रभु, हे हरि राम कृष्ण जगन्नाथ प्रेम। ମାରିଦେଲା ରେ, ମୋ ପଛପଟ ପିଛରେ ମାରିଦେଲା। ଏ ଶଳା ମାରିଲେ କାଟୁଛି, କାଢିଲେ କାଟୁଛି। ଭଗିଆ ଖସିଗଲା ରେ ଶଳା। ନା, କଥା ଖସିଗଲା ମୋର ଶଳା। ମୋର ହେଲେ ଖସି। ବାପା ମାରୁଛି, ବାପା, ବାପା, ବାପା। ଶଳା, ଆମ ଗାଁରେ ବହୁତ ଲୁଟିଲିଣି ତୁ, ଏଥର ତ ଖେଳ ଶେଷ। ମାର ଶଳା ଗୋସାଇଙ୍କୁ। ଏ ପୋଲିସ ଆସିଲାଣି, ଏ ପୋଲିସ ଆସିଲାଣି, ପୋଲିସ ଆସିଲାଣି। ଭଗିଆ ଶଳା କଥା ଖୋଲିଗଲା ରେ। କି ମାଡ଼ ମାରିଲେ! ନା, ଆଉ ଗାଁ ରହିବାନି, ସୁରାଟ ପଳେଇବା। ଆଉ ସୁରାଟ ପଳେଇବା। ଏ ବୋପା ମା, ମାଡ଼ ମାରିଦେଲେ ଝିଅ। ଜୟ ଜଗନ୍ନାଥ ପିଲାମାନେ। ତ ଆମେ ମାନେ ବହୁତ କଷ୍ଟ ମାନେ ପରିଶ୍ରମ କରୁଛୁ, ସମସ୍ତେ ଭାଇ ଆମେ ସପୋର୍ଟ କରୁଛନ୍ତି। ତ ଦୟାକରି ଆମ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ନାଲି ବଟନ ଟିକୁ ଦବେଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।